ତା ସାଙ୍ଗମାନେ ଶୀତ ଦିନେ ଉଠି ସକାଳୁ କାମକୁ ଯିବା କେତେ ଯେ କଷ୍ଟ, ଯିଏ ଆଜ୍ଞା ଯାଉଛି ସିଏ ଜାଣିଛି। ତ ବର୍ତ୍ତମାନ ମୁଁ ଫ୍ରେଶ ହେଇକି ପଳେଇ ଆସିଲି ଶୀତୁଆ ସକାଳରେ ଦେଖିପାରୁଥିବେ କୋଉଭଳିଆ କୁହୁଡ଼ି ପଡ଼ୁଛି। ମୋତେ ବହୁତ ଜୋରେ ଥଣ୍ଡା ଲାଗୁଥିଲା, କିନ୍ତୁ ମୋ ପାଖରେ ଥିଲା ସାଇକେଲ, ତ ମୁଁ ରନିଂ କରି ଯାଉଥିଲି, ସେଥିପାଇଁ ଏତେ ବି ମୋତେ ଥଣ୍ଡା ଲାଗୁନଥିଲା। ତାପରେ ଆସି ମୁଁ ପହଞ୍ଚି ଯାଇଥିଲି ଆମ ହୋଟେଲରେ। ତ ହୋଟେଲରେ ଆମର ଆଜି ମିସ୍ତ୍ରୀ ବାବୁ ନଥିବାରୁ କାର୍ତ୍ତିକ ଭାଇ ଆଉ ଟୁଲୁ ବାବୁ ଆମର ଆଜି ରୋଷେଇ କରିଥିଲେ। ତ ଆଜି ତାଙ୍କର ଆଇଟମ ବି ପୁରା ରେଡ଼ି କରି ସବୁ ଥୋଇ ଦେଇଛି, କାହିଁକିନା ଏତକ ସବୁ ହେଇପାରିଛି ଆମ ମାଉସୀଙ୍କ ପାଇଁ। କାହିଁକିନା ମାଉସୀ ଆମର ମଝିରେ ଆସିକି ଆମକୁ ଯେଉଁ ମନ୍ତ୍ର ଦେଉଥିଲେ, ତ ଆମେ ପୁରା ଟିମ୍ ଲାଗି ପଡ଼ିଥିଲୁ ସେଇ ମନ୍ତ୍ର ଅନୁସାରେ କାମ କରିବା ପାଇଁ। ଆଉ ମାଉସୀଙ୍କ ମନ୍ତ୍ର ବି ବହୁତ ବଢ଼ିଆ କାମ ଦେଇଥିଲା, ସେଥିପାଇଁ ଆମେ ଶୀଘ୍ର ବି ଆଜି ଆଇଟମ୍ ସବୁ ବାହାର କରିଦେଇଥିଲୁ। ତାପରେ ଆମକୁ ଏତେ ଜୋରେ ଆଜ୍ଞା ଭୋକ ଲାଗିଲା, ସମ୍ଭାଳି ପାରିଲୁନୁ। ମୁଁ ନେଇ ପଳେଇ ଆସିଥିଲି ରୁଟି ଆଉ ଚିକେନ କଷା ଗ୍ରେଭି। ତାପରେ ମୁଁ ଖାଇସାରିଲା ପରେ ଆମ କାର୍ତ୍ତିକ ବାବୁ ପଳେଇ ଆସିଲେ ଗାଧେଇ ପାଧେଇ ଖାଇବା ପାଇଁ। ତା ପଛରେ ଆମ ଟୁଲୁ ବାବୁ ବି ଚାଲିଲେ, ସିଏ କହିଲେ ମୋତେ ବି ବହୁତ ଜୋରେ ଭୋକ ହେଲେ, ତ ସିଏ ବି ପଳେଇ ଆସିଲେ ଖାଇବା ପାଇଁ। ତ ଆପଣମାନେ ଭାବୁଥିବେ ମୁଁ କ'ଣ ଖାଲି ଖାଇବା ଭିଡ଼ିଓ ଦେଖେଇ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କିନ୍ତୁ ଆଜ୍ଞା ଲୋକ ଟିକେ ଥିଲେ, ସେଥିପାଇଁ ଆଜି ପିଲା ବି କମ୍ ଥିଲେ, ତ ଭିଡ଼ିଓ ବନେଇବା ମୋତେ ଟାଇମ୍ ମିଳିନଥିଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।